ଯଦି ଭୁଲ ନ ମାନିବେ ତାହେଲେ କୋର୍ଟକୁ କ'ଣ ମିଛ କହିବେ ରାଜ୍ୟ ସରକାର? ଦେଖନ୍ତୁ, କୋର୍ଟକୁ ମିଛ କେହି କହିପାରିବେନି। ଆଜ୍ଞା, କାହିଁକି କୋର୍ଟ ଆଗରେ ସମସ୍ତେ ଯାଇକି ସତ୍ୟ କହିବେ ବାଧିତ। ଗୋଟେ ମନ୍ତ୍ର ରାଜ୍ୟ ସରକାରକୁ ମୁଁ ଆଜି କହିବାକୁ ଚାହେଁ, ଆପଣ ମୋଦିଙ୍କ ମନ୍ତ୍ର ମାନନ୍ତୁ, ସବ୍କା ସାଥ ସବ୍କା ବିକାଶ ସବ୍କା ବିଶ୍ୱାସ ସବ୍କା ପ୍ରୟାସ। ସବ୍କା ସାଥ ନିଅନ୍ତୁ ନା, ସମସ୍ତ ପୁରୀବାସୀ, ସମସ୍ତ ଓଡ଼ିଶାବାସୀ, ସମସ୍ତ ହିନ୍ଦୁ ଜାତି ରେଡି ଅଛି ଜଗନ୍ନାଥ ମନ୍ଦିରର ବିକାଶ ହଉ। ମୋଦି ହିଁ ପଇସା ପଠାଉଛନ୍ତି, ଅନନ୍ୟ ଭକ୍ତ ସିଏ ଜଗନ୍ନାଥ ମହାପ୍ରଭୁଙ୍କର। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ରଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30।